ଚିଲିକାରେ ପୁଣି ଡଙ୍ଗା ବୁଡ଼ି ବାଲୁକା ନିକଟରେ ବୁଡ଼ିଲା ଡଙ୍ଗା ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ 20 ଯାତ୍ରୀ ସାତ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବାଲୁକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ପରେ 2 ଜଣଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ବାଲୁକା ନିକଟସ୍ଥ ସୁବୁଦ୍ଧିପାଟଣା ଗାଁର କିଛି ଲୋକ ମା କାଳିଜାଇଙ୍କ ଦର୍ଶନ କରି ଫେରିବା ବେଳେ ଏପରି ଅଘଟଣ ଘଟିଛି ଡଙ୍ଗାରେ ପାଣି ପଶିଯିବାରୁ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା ଏହି ସମୟରେ ପାଖରେ ଆସୁଥିବା ଅନ୍ୟ ଏକ ଡଙ୍ଗା ସହାୟତାରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା ଡଙ୍ଗାରେ 15 ଜଣ ଯିବାର କ୍ଷମତା ଥିବାବେଳେ ଏତେ ଯାତ୍ରୀ କିପରି ଗଲେ ତାକୁ ନେଇ ଉଠିଛି ପ୍ରଶ୍ନ ସମସ୍ତ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏମାନେ ବିନା ଲାଇଫ୍ ଜ୍ୟାକେଟ୍ରେ କିଭଳି ଗଲେ ଅବ୍ୟବସ୍ଥା ଯୋଗୁଁ ପୂର୍ବରୁ 2018 ଜୁନ୍ 16 ଚିଲିକାରେ ଡଙ୍ଗାବୁଡ଼ି ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା ପରେ ଚିଲିକାରେ ଘରୋଇ ଡଙ୍ଗା ଚଳାଚଳ ଉପରେ ରୋକ ଲଗାଇଥିଲା ଜିଲ୍ଲା ପ୍ରଶାସନ ସମସ୍ତ ଡଙ୍ଗାର ଫିଟ୍ନେସ୍ ଏବଂ ଲାଇସେନ୍ସ ହେବା ପରେ 4 ମାସ ପରେ ସ୍ୱାଭାବିକ ହୋଇଥିଲା ଡଙ୍ଗା ଚଳାଚଳ ସେହିପରି ଡଙ୍ଗା ଅନୁସାରେ କେତେ କ'ଣ ଯାତ୍ରା କରିବେ ଏବଂ ସମସ୍ତ ଯାତ୍ରୀଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା ତେବେ ଏତେ ସବୁ କଟକଣା ପରେ ମଧ୍ୟ କିପରି ଏକ ମାଛଧରା ଡଙ୍ଗାରେ 20ରୁ ଅଧିକ ଯାତ୍ରୀ ଆସୁଥିଲେ ସେ ନେଇ ପ୍ରଶ୍ନ ଉଠିଛି ଏହାଛଡ଼ା ଯାତ୍ରୀଙ୍କୁ ବିନା ଲାଇଫ୍ ଜ୍ୟାକେଟ୍ରେ ନିଆଯିବା ପ୍ରଶାସନର ସବୁ ନିୟମ ଏବଂ କଟକଣା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏହି ଘଟଣା ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ ଅକ୍ଷୟ ବାରମ୍ବାର ଏମିତି ଘଟଣା ଦେଖିବାକୁ ମିଳୁଛି ଚିଲିକାରେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ କିମ୍ବା ଲୋକ ସଚେତନ ହେଉଥିଲେ ମଧ୍ୟ କାର୍ଯ୍ୟକାରିତା କ୍ଷେତ୍ରରେ ସେସବୁର ପ୍ରତିଫଳନ ଦେଖିବାକୁ ମିଳୁନାହିଁ କ'ଣ କାରଣ ଆପଣଙ୍କୁ ମିଳୁଛି କ'ଣ ଲୋକମାନଙ୍କର ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ ଦେଖନ୍ତୁ ନୀଳାମ୍ବୁ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଏବଂ ଡଲଫିନ୍ ଦେଖିବା ପାଇଁ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଯାଇଥାନ୍ତି ସେମାନେ ଡଙ୍ଗାରେ ଯାଇଥାନ୍ତି ଏବଂ ଡଙ୍ଗାରେ ସେ ଖାଲି ଦର୍ଶନ ପାଇଁ ଖାଲି ଦେଖିବା ପାଇଁ ନୁହେଁ କାଳିଜାଇଙ୍କି ଦର୍ଶନ କରିବା ପାଇଁ ମଧ୍ୟ ଚିଲିକା ହେଉଛି ଗୋଟିଏ ପଟ ରାସ୍ତା ସେପଟେ ଯାଇଥାନ୍ତି ଏବଂ ଏଥିପାଇଁ ଡଙ୍ଗାର ବ୍ୟବହାର ହୋଇଥାଏ କିନ୍ତୁ ଡଙ୍ଗାର ଫିଟନେସ୍ ହେଉ କେତେ ଡଙ୍ଗାରେ ଲୋକ ବସିବେ ଏବଂ ଡଙ୍ଗାର ସୁରକ୍ଷା କ'ଣ ଡଙ୍ଗାର ପଞ୍ଜୀକୃତ ହୋଇଛି କି ନାହିଁ ତାଦେହରେ ସେତିକି ଯେତିକି ଯାତ୍ରୀ ଯିବେ ଏତିକି ପାଇଁ ଲାଇଫ୍ ଜ୍ୟାକେଟ୍ ଅଛି କି ନାହିଁ ଏହିସବୁ ବ୍ୟବସ୍ଥା ପାଇଁ ସରକାରଙ୍କ ପକ୍ଷରୁ ଅନେକ ଗାଇଡ଼ଲାଇନ୍ସ କରାଯାଇଛି ମାତ୍ର ଏ ଗାଇଡ଼ଲାଇନ୍ସ କେତେ ଦୂର ଅଛି ତାହା ସ୍ପଷ୍ଟ ହୋଇସାରିଛି ଗତକାଲିର ଘଟଣାରେ କାରଣ ଯେଉଁଭଳି ଭାବରେ ଡଙ୍ଗା ବୁଡ଼ି ହୋଇଥିଲା କାହାର ଲାଇଫ୍ ଜ୍ୟାକେଟ୍ ନାହିଁ ଏବଂ ଆବଶ୍ୟକତାରେ ଅଧିକା ଲୋକ ତା ଯାତ୍ରା କରୁଥିଲେ ତେଣୁ ନିହାତି ପକ୍ଷେ ଏଠି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ତେବେ ଏହି ପ୍ରଶ୍ନ କିଭଳି ରହିଛି ଏବଂ ପୁରୀ ସହରରେ ଏଠିପାଇଁ ମଧ୍ୟ ସୂଚନା ଅଧିକାରୀ କର୍ମୀମାନେ ବାରମ୍ବାର ଏ ନେଇ ଅଭିଯୋଗ କରିଛନ୍ତି ଇଣ୍ଡିଆନ୍ ୱାଟର ଟ୍ରାନ୍ସପୋର୍ଟ ଅଥରିଟିଙ୍କ ନିକଟରେ ଏବଂ ଏହା ସହିତ ଯେଉଁ ପର୍ଯ୍ୟଟକମାନେ ସେମାନେ ମଧ୍ୟ ଅନେକ ଏହାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସରକାରଙ୍କ କାର୍ଯ୍ୟକାରୀତାକୁ ନେଇ ଆମ ସହିତ ପୁରୀ ସହର ସମସ୍ତ ଅଧିକାରୀମାନେ ଅଛନ୍ତି ପଚାରି ବୁଝିବା ଆଜ୍ଞା ଯେଉଁଭଳି ଭାବରେ ଏ ଚିଲିକା ଡଙ୍ଗାବୁଡ଼ି ଘଟଣା ଘଟିଲା ଏଇଟା ଆଜି ନୂଆ କଥା ନୁହେଁ ସବୁବେଳେ ଡଙ୍ଗାବୁଡ଼ି ଘଟଣା ପରେ ଚିଲିକା ଡଙ୍ଗାରେ ତା'ର ଲାଇସେନ୍ସ ଫିଟନେସ୍ ଏବଂ ସୁରକ୍ଷା ବ୍ୟବସ୍ଥାକୁ ପ୍ରଶ୍ନ ଅଛି ତ ଆପଣ ଯେଉଁ ଅନେକ ଥର ସୂଚନା ଅଧିକାର ହିସାବରେ ମାଗିଛନ୍ତି ତ କ'ଣ ଦେଖୁଛନ୍ତି ଏ ଘଟଣାକୁ ନେଇକରି ଇଏ 2008 ମସିହା ପୂର୍ବରୁ ଏମିତି ହେଉଥିଲା ଆମର ଯେଉଁ ନଈନାଳ ବଡ଼ ବଡ଼ ନଈମାନେ ଅଛି ସେଠି ବି ଡଙ୍ଗା ଚାଲୁଥିଲା ସେଇ ଇନ୍ସିଡେଣ୍ଟ ଯେତେବେଳେ ଆସିଲା ମୋ ନଜରକୁ ମୁଁ 2008 ମସିହାରୁ ମାଗିଲି ଆର୍ଟିଆଇରେ ଯେ ଚିଲିକାରେ ଆମର କ'ଣ ଡଙ୍ଗା ଚାଲୁଛି ଅନ୍ୟାନ୍ୟ ନଦୀମାନଙ୍କରେ କ'ଣ ଡଙ୍ଗା ଚାଲୁଛି ଆନ୍ତର୍ଜାତୀୟ ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ ଅଥରିଟିଙ୍କୁ ମାଗିଥିଲି ସେମାନେ ମୋତେ 2 ବର୍ଷ ଧରି ତଥ୍ୟ ଦେଇଥିଲେ ଚିଲିକାରେ ଯେଉଁ 5000ରୁ ଉର୍ଦ୍ଧ୍ୱ ଡଙ୍ଗା ଚାଲୁଛି ମାତ୍ର 26ଟି ଡଙ୍ଗାର ସେମାନଙ୍କର ଲାଇସେନ୍ସ ଅଛି ଆଉ 8ଟି ସବୁଠୁ ଆଶ୍ଚର୍ଯ୍ୟ ବିଷୟରେ 8ଟି ଡଙ୍ଗା ଚାଳକଙ୍କର ଲାଇସେନ୍ସ ଅଛି ଆଉ କାହାର ଫିଟନେସ୍ ନାହିଁ ପ୍ରମାଣପତ୍ର ନାହିଁ ଆର୍ଟିଓଙ୍କଠୁ ପରମିଶନ ନେବା କଥା ସିଏ ବି ନାହିଁ ରେଜିଷ୍ଟ୍ରେସନ କରିବା କଥା ସିଏ ବି ନାହିଁ ଇନ୍ସୁରାନ୍ସ କଥା ତ ଛାଡ଼ ଇଏ ସବୁ ଯେତେବେଳେ ମୋ ଲୋକଲୋଚନ ଆସିଲା ମୁଁ 2011 ମସିହାରେ ହାଇକୋର୍ଟରେ କେସ୍ ମଧ୍ୟ କଲି ବିଷ୍ଣୁଚରଣ ମହାପାତ୍ର ବୋଲି ଜଗତସିଂହପୁର ଗୋଟେ ଲୋକ ସେତେବେଳେ ଜଗତସିଂହପୁର ଗୋଟେ ନଈରେ ଇନ୍ସିଡେଣ୍ଟ ହୋଇଥିଲା ତାକୁ ନେଇକରି ମୁଁ ଚିଲିକା ଇସ୍ୟୁ ନେଇକରି କରିଥିଲି ଗୋଟେ ସୁପ୍ରିମ ହାଇକୋର୍ଟରେ କେସ୍ କରିଥିଲି ସେ କେସ୍ ବି ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି ସେ କେସ୍ରେ ବି ମାନ୍ୟବର ଅଦାଲତ ନୋଟିସ୍ ବି କରିଛନ୍ତି ଜିଲ୍ଲା ପ୍ରଶାସନକୁ ଖୋର୍ଦ୍ଧା ବ୍ରହ୍ମପୁର ଆଉ ପୁରୀ 3ଟା ଜିଲ୍ଲାପାଳଙ୍କୁ ନୋଟିସ୍ ବି କରିଛନ୍ତି ଯେ ଡଙ୍ଗା ଯେଉଁ ଚାଲୁଛି ଚିଲିକାରେ ହେଉ କିମ୍ବା ନଈନାଳରେ ହେଉ ଆପଣଙ୍କ ଏରିଆରେ କ'ଣ ଆପଣ ପଦକ୍ଷେପ ନେଇଛନ୍ତି କ'ଣ ସୁରକ୍ଷା ଦେଇଛନ୍ତି ଯାତ୍ରୀମାନଙ୍କୁ ତା'ର ସବୁ ଗାଡ଼ିର କାଗଜପତ୍ର ଡଙ୍ଗାରେ ଅଛି ନା ନାହିଁ ତା ଉପରେ ଗୋଟେ ମାଗିଥିଲେ ତାଙ୍କୁ କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ରିପ୍ଲାଏ ନାହିଁ ତେଣୁ ହାଇକୋର୍ଟରେ କେସ୍ ଅର୍ଡ଼ର ହୋଇଯାଇଛି ମୁଁ ରିଟ୍ ପିଟିସନ୍ ବି କରିଥିଲି କାହିଁକି ଆସିନି ବୋଲି ସିଏ ବି ନାଲି ଫିଲ୍ଟା ତଳେ ରହିଯାଇଛି ୟା ପୂର୍ବରୁ ଆପଣ ଦେଖନ୍ତୁ 2017 ମସିହାରେ ଡଙ୍ଗା ବୁଡ଼ି ହୋଇଥିଲା 2016 ଜୁନ୍ 18 ମସିହାରେ ଡଙ୍ଗା ବୁଡ଼ି ହୋଇଥିଲା 6 ଜଣ ମରିଥିଲେ ଆସିବ ଇକବାଲ ଯାତ୍ରୀ ମରିଥିଲେ ଛତିଶଗଡ଼ର ସିଏ ବି ମଧ୍ୟ ମରିଥିଲେ ତାଙ୍କ ପାଇଁ ମୁଁ ହ୍ୟୁମାନ୍ ରାଇଟ୍ସରେ କେସ୍ କରିଥିଲି ସିଏ ବି ପେଣ୍ଡିଂ ଅଛି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ରିପ୍ଲାଏ ଦେଇନାହାନ୍ତି ୟା ପୂର୍ବରୁ ଆପଣଙ୍କର କୋଲାବରେ ଡଙ୍ଗା ବୁଡ଼ି ହୋଇଥିଲା ସେଠି ବି ଲୋକ ମରିଥିଲେ ଏବେ ଗଲା ବର୍ଷ
ଆପଣଙ୍କର ଜଗତସିଂହପୁରରେ ଡଙ୍ଗା ବୁଡ଼ି ହେଇଥିଲା, ସେଠି ବି 4 ଜଣ ପିଲା ଲୋକ ମରିଥିଲେ। ତେଣୁ ଇଏ ସବୁ ଯେଉଁ ନଈନାଳରେ ହେଉ କିମ୍ବା ଚିଲିକାରେ ହେଉ, ଇଏ ଅସୁରକ୍ଷିତ ଯାତ୍ରା ଆମର ଓଡ଼ିଶାରେ ହେଉଛି ଅନୁଷ୍ଠିତ ହେଉଛି ବୋଲି ପ୍ରମାଣିତ ହୋଇଯାଇଛି। ଆଉ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନି। ୟା ପୂର୍ବରୁ ବହୁତ ମିଟିଂ ହେଇଛି, ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ ବୋଲି ଲେଖିକି ଦେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି, ଜିଲ୍ଲାପାଳଙ୍କୁ ଦେଇଛି, ବହୁତ ବାର ମିଟିଂ ବି ହେଇଛି ଜିଲ୍ଲା ସ୍ତରରେ। ଡଙ୍ଗା ଚାଳକ କୌଣସି ନିୟମ ମାନିବାକୁ ରାଜି ନୁହଁ, ଲାଇଫ୍ ଜ୍ୟାକେଟ୍ ନାହିଁ, ଇନ୍ସୁରାନ୍ସ ନାହିଁ। ବର୍ତ୍ତମାନ 5,000 ଡଙ୍ଗାରୁ ଗଲା ବର୍ଷ ମୋର ଏ ବର୍ଷର RTI 2019 ମସିହାର RTI ତଥ୍ୟ ଅନୁସାରେ 326 ଡଙ୍ଗାର ଲାଇସେନ୍ସ ଅଛି, ରେଜିଷ୍ଟ୍ରେସନ କରିଛନ୍ତି। ଡଙ୍ଗା ଚାଳକଙ୍କର କେବଳ 52 ଡଙ୍ଗା ଚାଳକଙ୍କର ରେଜିଷ୍ଟ୍ରେସନ ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ମାନେ ସାତପଡ଼ାରେ ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ସେଇମାନଙ୍କର କେବଳ ଡଙ୍ଗା ଚାଳକଙ୍କର ଲାଇସେନ୍ସ ଅଛି, ନହେଲେ ଆଉ କାହାର ଲାଇସେନ୍ସ ନାହିଁ। ବିଲକୁଲ ମୋଟାମୋଟି କହିପାରିବ ଅକ୍ଷୟ, ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇ ବାରମ୍ବାର ଦାବି କରୁଛନ୍ତି ସମସ୍ତେ, କିନ୍ତୁ ଆଖିଦୃଶିଆ ସେମିତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହାଫଳରେ ବାରମ୍ବାର ଏମିତି ଅଘଟଣ ସାମ୍ନାକୁ ଆସୁଛି। କେବଳ ନିୟମ କରିଦେଲେ ହେବ ନାହିଁ, ନିୟମକୁ କାର୍ଯ୍ୟକାରୀ ହେଉଛି କି ନାହିଁ ସେ ଘଟଣାର ମଧ୍ୟ ତଦାରଖ ହେବା ଆବଶ୍ୟକ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଶୋଚନୀୟ ଅବସ୍ଥାରେ କଳାହାଣ୍ଡି ଧର୍ମଗଡ଼ ସହରର ସିଟି ସ୍କୁଲ ରାସ୍ତା, ଦୀର୍ଘ ବର୍ଷରୁ ରାସ୍ତାର ମରାମତି ହୋଇନାହିଁ। ରାସ୍ତାର ଅନେକ ସ୍ଥାନରେ ଖାଲ ଖମା ଥିବାବେଳେ ଆବର୍ଜନା ପାଣି ଜମି ରହୁଛି, ଫଳରେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ଷା ଦିନେ ଅବସ୍ଥା ଆହୁରି ସାଂଘାତିକ ହୋଇଯାଇଥାଏ। ଏହି ରାସ୍ତା ଦେଇ ପଞ୍ଚାୟତ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ଯିବାକୁ ପଡ଼ିଥାଏ। ତା ସହ ଉପଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲ ଅଫିସ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟକୁ ଯିବା ପାଇଁ ଏହି ରାସ୍ତା ଉପରେ ହିଁ ଲୋକେ ଭରସା କରିଥାନ୍ତି। ମାତ୍ର ରାସ୍ତା ମରାମତି ନ ହେବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସିଟି ସ୍କୁଲ ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରର ଅନ୍ୟତମ ମୁଖ୍ୟ ରାସ୍ତା ହେଉଛି ସିଟି ସ୍କୁଲ ରାସ୍ତା। ଆପଣମାନେ ଦେଖିପାରୁଥିବେ, ଆମେ ଯାହା ଚିତ୍ରରେ ଦେଖେଇଛୁ ଯେ ଏହି ରାସ୍ତା ପାଇଁ ଦୀର୍ଘ ବର୍ଷରୁ ଲଢ଼େଇ କରି ଆସୁଛନ୍ତି ସ୍ଥାନୀୟ ଜନସାଧାରଣ, ଏବଂ ବିଶେଷ କରି ଏହି ରାସ୍ତା ଦ୍ୱାରା ପ୍ରଭାବିତ ହୋଇଥାନ୍ତି ସିଟି ସ୍କୁଲର ଛାତ୍ରଛାତ୍ରୀମାନେ। ଯେହେତୁ ସିଟି ସ୍କୁଲ ଦୁଆର ମୁହଁରେ ରହିଛି ଏହି ରାସ୍ତା, ଆଉ ଅଳ୍ପ ବର୍ଷାରେ ମଧ୍ୟ ରାସ୍ତା ପୁରା ବେହାଲ ହୋଇଯାଇଥାଏ। ତେବେ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ ସିଟି ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ, କ'ଣ କହିବେ, କେତେ ଅସୁବିଧା ହେଉଛି ଆପଣମାନେ? ସାର୍, ଆମେ ଦୀର୍ଘ କେତେ ବର୍ଷ ହେଲାଣି ଆମେ ଏଇ ରାସ୍ତାରେ ଯିବା ଆସିବା କରୁଛୁ, କିନ୍ତୁ ଏଇଟା ଅଳ୍ପ ବର୍ଷା ହେଲେ ବି ଆମ ସିଟି ସ୍କୁଲ ଭିତରୁ ପାଣି ପଶିଆସୁଛି, ଯାହାଫଳରେ ବହୁତ ପିଲାମାନେ ଏଠି ଛିଡ଼ା ହେଇପାରୁନାହାନ୍ତି। ଆଉ ତଥାପି ଆମେ ଏହାଥର 3-4 ଥର ଆମେ କମ୍ପ୍ଲେନ୍ ବି କରିସାରିଛୁ, ଆଗରୁ ବି ଥରେ ଏମିତି ଆସିଥିଲେ ନ୍ୟୁଜ୍ବାଲା, ତାଙ୍କୁ ବି କୁହାହେଇଥିଲା ସାର୍, ବାରମ୍ବାର କହିଲା ପରେ ବି କେହି ସାର୍ ଶୁଣୁନାହାନ୍ତି ଆମ କଥା। ତେଣୁ ଆମେ ଯଦି ଆଗାମୀ ଭବିଷ୍ୟତରେ ଯଦି ଆମ କଥା କି ନ ଶୁଣନ୍ତି ତାହେଲେ ଆମେ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ସାର୍, ସମସ୍ତ ଛାତ୍ରଛାତ୍ରୀ ଓହ୍ଲାଇବାକୁ ବାଧ୍ୟ ହେବୁ। ନିଶ୍ଚିତ ଭାବରେ ଆଜ୍ଞା, କ'ଣ କହିବେ, କେତେ ଅସୁବିଧା ହେଉଛି? ସାର୍, ଆମେ ଯେତେବେଳେ ଯିବା ଆସିବା କରୁଛୁ ତ ଏଠି ଆଣ୍ଠୁଏ ପାଣିରେ ବି ଆମେ ଯିବାକୁ ପଡ଼ୁଛି, ଯାହାକି ଆମେ ବହୁତ ହଇରାଣରେ ହରକତରେ ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି। ଆଉ ଗାଡ଼ି ଯେତେବେଳେ ପଳେଇ ଆସୁଛି, ଗାଡ଼ି ଯାଉଛି ତ ଆମେ ପୁରା ଆମ ଡ୍ରେସ୍ ପତ୍ର ବି ଭିଜି ଯାଉଛି, ଆମେ ବହୁତ ହଇରାଣ ଆଉ ଅସୁବିଧାରେ ସମ୍ମୁଖୀନ ହେଉଛୁ। ପାଣି ନଥିଲା, ପାଣି କେମିତି ଆସିଲା ଆଜି? ବର୍ଷା ହେଇଛି, ବର୍ଷା ହେଲାରୁ ପୁରା ରାସ୍ତା ଆଣ୍ଠୁଏ ପାଣି ହେଇଯାଉଛି ସାର୍। ବର୍ଷା ଦିନରେ କେମିତି କରନ୍ତି? ବର୍ଷା ଦିନରେ ଆମେ ଯେହେତୁ ଯିବା ଆସିବା ସମୟରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ନିଶ୍ଚିତ ଭାବରେ କ'ଣ କହିବେ ଆପଣ, କ'ଣ କହିବେ ମାନେ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି? ବେଶୀ କରି ତ ଆମେ ଯେଉଁମାନେ ପଦଚାରୀ ପାଦରେ ଚାଲି ଚାଲି ଆସୁଛୁ ସେମାନଙ୍କୁ ଆମକୁ ବେଶୀ ଅସୁବିଧା ହେଉଛି, ଯେଉଁମାନେ ବାଇକ୍ରେ କି ଗାଡ଼ିରେ ଆସୁଛନ୍ତି ତାଙ୍କୁ ତ ବେଶୀ କିଛି ଅସୁବିଧା ହେଉନି। ଆମେ ଚାଲି ଚାଲି ଆସୁଥିଲା ବେଳେ ଗୋଟେ ଯଦି 4-wheeler ଆମକୁ କ୍ରସ୍ କରିକି ଯାଉଛି ତାହେଲେ ଆମ ଦେହ ସାରା ସବୁ କାଦୁଆ ପାଣି ସବୁ ଛିଟା ଯାଇ ପଡ଼ିଛି, ସେଥିପାଇଁ ଆମକୁ ଫେର ସ୍କୁଲକୁ ଆସିପାରୁନି, ସେଇ ଅବସ୍ଥାରେ ଆମେ ପୁଣି ଘରକୁ ବ୍ୟାକ୍ କରି ଯିବାକୁ ପଡ଼ୁଛି। ବର୍ଷା ମାସ ମାସ ଧରି ପାଣି ଜମି ରହୁଛି, ଯେନ୍ କାଜି କି ଆମେ ଭଲ ସ୍କୁଲ ଆସିଲା ବେଳେ ଗୋଟେ ଗାଡ଼ି ଯଦି ଯିବା ଆମର ଦେହ ଉପରେ ପୁରା ପାଣି ଛିଟକିକିନା ପଡ଼ୁଛି, ଯାହାର ଲାଗିକି ଆମେ ସ୍କୁଲକୁ ଆସି ନେଇ ପାରୁ, ଫେର ତ ଘରକେ ରିଟର୍ନ କରିକିନା ଯାଉଛୁ, ଆସିବା ବେଳେ ଆମର ବାୟୋମେଟ୍ରିକ୍ ମିଶିଯିବା, ଏନ୍ତା ହେଇକିନା ଆମର ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମକେ ଏ ରାସ୍ତା ଯଦି କାମ ନେଇ ହେଉଛି ବୋଲେ ଫେର ଏନ୍ତା ବର୍ଷା ହେଉଥିବା, ଏନ୍ତା ପାଣି ପଶୁଥିବା, ଆମେ ଏତିକି ଅସୁବିଧାର ସମ୍ମୁଖୀନ ହେଉଥିମୁ ସବୁବେଳେ। ହଁ, ରାଜରାସ୍ତାରେ ଓହ୍ଲାଇବାଟା ଏଇଟା ବାଧ୍ୟ, ଯଦି କାମ ନେଇ ହେଉଛି ବୋଲେ ଆମେ ସମସ୍ତେ ମିଶିକିନା ରାଜରାସ୍ତାରେ ଓହ୍ଲାଇବାକେ ବାଧ୍ୟ ହେମୁ। ଆକ୍ଚୁଲି ଆମ ସିଟି ସ୍କୁଲ ଫ୍ରଣ୍ଟରେ ଯେଉଁ ରାସ୍ତାଟା ଅଛି, ବର୍ଷା ହେଲେ ସେଠିରେ ବହୁତ ମାନେ ପାଣି ଜମି ଯାଉଛି, ଯାହାଫଳରେ କି ଗାଡ଼ିମାନେ ଆସିପାରି ନାହିଁ, ଏବଂ ସ୍କୁଲ ଷ୍ଟୁଡେଣ୍ଟ ଯାହା ବି ଆସୁଛନ୍ତି ସେମାନେ ଅନ୍ୟ ରାସ୍ତା ଦେଇକି କିନ୍ଦିରିକି ଆସିବାକୁ ପଡ଼ୁଛି। ଆଉ ଗୋଟିଏ କଥା ହେଲା, ଆମେ ବହୁତ ଥର ବି କମ୍ପ୍ଲେନ୍ କଲୁନି, କିନ୍ତୁ କମ୍ପ୍ଲେନ୍ର କିଛି ମାନେ ତା'ର ମାନେ ସଲ୍ୟୁସନ୍ ହୋଇପାରୁନାହିଁ, ମାନେ ଏମିତି ବହୁତ କମ୍ପ୍ଲେନ୍ କରାଯାଇଛି, ଯଦି ବି କମ୍ପ୍ଲେନ୍ ମାନେ ସେ ସଲ୍ୟୁସନ୍ ନ କରିବେ, ଏ ରାସ୍ତାର ସମାଧାନ ଯଦି ସେ ନ କରିବେ ତାହେଲେ ଆମେ ଆଉ ମାନେ ଅନ୍ୟ କିଛି ଷ୍ଟେପ୍ ନେବା ପାଇଁ ବ୍ୟବସ୍ଥା କରିବୁ। ତ ଏଇଟା ଗୋଟେ NSE ହୋଇକି ଯଦି ରାସ୍ତା ଏମିତି ହେବ
ତାହେଲେ ଗାଁରେ ଯେଉଁ ରାସ୍ତା ମାନେ ଅଛି ସେ ମାନେ କ'ଣ ତାହା ଉନ୍ନତି ହେଇପାରିବ କି? ଯଦି NSC ଚେୟାରମ୍ୟାନ୍ ହଉ କି ଯିଏ ବି ହଉ ଅଧ୍ୟକ୍ଷ ହେଉଛନ୍ତି, ସେ ଯଦି ବି ରାସ୍ତା ଗୁଡ଼ିଏ ଭଲ ଭାବେ ମାନେ ମରାମତି କଲେ ଆମେ ତାଙ୍କ ଠାରେ ଚିରପକୃତ ହେବୁ। ଯାହା କହୁଥିଲେ ଯେ ଦୀର୍ଘ ଦିନରୁ ଏମାନେ ଜଣାଇ ଆସୁଛନ୍ତି ସ୍ଥାନୀୟ ପ୍ରଶାସନକୁ, କିନ୍ତୁ କୌଣସି ସୁଫଳ ମିଳିପାରୁନି। ଆଉ ବିଶେଷ କରି ବର୍ଷା ଦିନରେ ବହୁତ ହଇରାଣ ହେଇଥାନ୍ତି ଛାତ୍ରଛାତ୍ରୀମାନେ। ଆଉ ଯେଉଁ ସ୍କୁଲ ଗେଟ୍ ରହିଛି, ଗେଟ୍ ମଧ୍ୟକୁ ମାନେ ପାଣି ପଶି ଯାଇଥାଏ। ତେବେ ମୁଁ ସୂଚନା ଦେବାକୁ ଚାହେଁ, ଏହି ରାସ୍ତା ପୂର୍ବରୁ NSC ଅଧୀନର ଥିଲା, ବର୍ତ୍ତମାନ ଏହା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇସାରିଛି। ଇତିମଧ୍ୟରେ ଦୁଇଥର ଟେଣ୍ଡର ମଧ୍ୟ ହୋଇସାରିଛି। ଆଉ ଅଳ୍ପ କିଛି ଦିନ ତଳେ 1 କୋଟି ଟଙ୍କାର ଟେଣ୍ଡର ହୋଇସାରିଥିଲା, କିନ୍ତୁ ତାହା ବର୍ତ୍ତମାନ ବାତିଲ ହୋଇଯାଇଛି। ଏହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି, ଏବଂ ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ କରା ନଯାଏ ତେବେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଯାହା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, News18 ଓଡ଼ିଆ। ସରକାରୀ ଅବହେଳାର ଶିକାର କେନ୍ଦ୍ରାପଡ଼ା ସହରରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ। 1999 ମହାବାତ୍ୟା ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ସରକାରଙ୍କ ପକ୍ଷରୁ ନିର୍ମିତ ହୋଇଥିଲା ବାତ୍ୟା ଆଶ୍ରୟସ୍ଥଳୀ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏହି ବାତ୍ୟା ଆଶ୍ରୟସ୍ଥଳୀ ଏବେ ଭାଙ୍ଗିରୁଜି ଗଲାଣି। ମହାବାତ୍ୟା ପରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଇଡ୍କୋ ପକ୍ଷରୁ କେନ୍ଦ୍ରାପଡ଼ା ହାଇସ୍କୁଲ ପରିସରରେ ନିର୍ମିତ ହୋଇଛି ଆଶ୍ରୟସ୍ଥଳୀ। ରକ୍ଷଣାବେକ୍ଷଣ ଅଭାବରୁ ଘରଟି ଭାଙ୍ଗିରୁଜି ଯାଇଛି, କବାଟ ଝରକା ମଧ୍ୟ ଦୁର୍ବୃତ୍ତମାନେ ନେଇଗଲେଣି, ଯାହାଫଳରେ ଘରଟି ଏବେ ପରିତ୍ୟକ୍ତ ଅବସ୍ଥାରେ ଅଛି। ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ଏହି ଘରଟିର ମରାମତି କରାଗଲେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ କାମରେ ଲାଗିପାରିବ। ସରକାରୀ ଅବହେଳାର ନଗ୍ନ ନମୁନା ହେଉଛି କେନ୍ଦ୍ରାପଡ଼ା ହାଇସ୍କୁଲ ଭିତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ, ଯିଏକି 1999 ପରେ ମହାବାତ୍ୟା ପରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ, ଲୋକମାନେ ବହୁ ଅନେକ ଗୁଡ଼ିଏ ଲୋକ ମରିଥିଲେ, ଘରବାଡ଼ି ଭାଙ୍ଗି ଯାଇଥିଲା। ଏହାପରେ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀମାନ ନିର୍ମାଣ କରାଯାଇଥିଲା, କିଭଳି ଯେଉଁଭଳି ବାତ୍ୟା କି ବନ୍ୟା ସମୟରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇକି ରଖାଯାଇପାରିବ ଜିଲ୍ଲା ପ୍ରଶାସନ ପକ୍ଷରୁ, ସେ ନେଇକି ଯେ ସହର ଉପକଣ୍ଠରେ ତିଆରି ନିର୍ମାଣ କରାଯାଇଥିଲା ବାତ୍ୟା ଆଶ୍ରୟସ୍ଥଳୀ। କିନ୍ତୁ ଯଦି କହିବା ଏତେ ଦିନ ବିତି ଯାଇଥିଲେ ମଧ୍ୟ ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ ଅଭାବରୁ ଲୋକ ମଧ୍ୟ ଆଶ୍ରୟ ନେବାକୁ କଷ୍ଟ ହୋଇପଡ଼ିଛି ଦୁର୍ବିପାକ ସମୟରେ। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଥିଲା, କେବେଠୁ ନିର୍ମିତ ହୋଇଥିଲା। 1999 ବାତ୍ୟା ପରଠାରୁ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପ୍ରାୟ ସବୁଆଡ଼େ ହୋଇଥିଲା ହୁଡ଼କ ତରଫରୁ। ଉପଯୁକ୍ତ କର୍ଣ୍ଣାଟକ ସରକାର ଏଠି ଗଭର୍ଣ୍ଣମେଣ୍ଟ ଏଠି କରିଥିଲେ ତାହା ଆଜି ଅବହେଳିତ। ଆମେ ସେଠି ରହିବୁ କ'ଣ? ଆମେ ତାକୁ କେମିତି ସୁରକ୍ଷା ଦେବା ତାର ଆମେ ସମସ୍ତେ ସହଯୋଗ କରିବା ଦରକାର। ଏଟା ଆଜି ତିଆରି ହୋଇଛି, 1 କୋଟି ଟଙ୍କା ଖର୍ଚ୍ଚ ହୋଇ ମାତ୍ର ତାହା ଆଜି ଅବହେଳିତ ଅବସ୍ଥାରେ ଅଛି। ତାର ସୁରକ୍ଷାର ଆବଶ୍ୟକତା ଅଛି, ଏଠି ଝରକା ନାହିଁ, ଭାଙ୍ଗିଗଲାଣି, ରଡ଼ ଦେଖାହେଉଛି। ଯଦି ଏତେ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି ଅନ୍ୟ ଉପାୟରେ, ତାହେଲେ ଏଠାରେ ଯେଉଁ ଗୁଡ଼ାକ ଅଛି ତାକୁ ସୁରକ୍ଷା କରିବେ ନାହିଁ କାହିଁକି? ପ୍ରକୃତ ଏଇଟା ଠିକ୍ ଅଛି କି ଭୁଲ ଅଛି ତାକୁ ଦେଖିବେ, ଯଦି ରିପ୍ୟାରିଂ ହୋଇପାରିବାର ଅବସ୍ଥାରେ ଥିବ ତାକୁ ତୁରନ୍ତ ରିପ୍ୟାରିଂ କରିବାର ଆବଶ୍ୟକତା ଅଛି। ଓଡ଼ିଶାର ବର୍ଷକୁ ହାରାହାରି 1-2 ବାତ୍ୟା ନିଶ୍ଚୟ ଆସୁଛି, ଯାହାଦ୍ୱାରା କି ଏଠି ତଳି ଅଞ୍ଚଳ ହେଉଥିବାରୁ ସରକାର ସେତେବେଳେ ଉପଲବ୍ଧି କରି 1999 ପରେ ଯେତେବେଳେ ମହାବାତ୍ୟା ପରେ ଏଇଟା ଏଠି ତିଆରି କରିଥିଲେ, ଯାହାଦ୍ୱାରା କିଛି ଲୋକ ବାତ୍ୟା ସମୟରେ ଆ ଭିତରେ ରହିପାରିବେ। କିନ୍ତୁ ବର୍ତ୍ତମାନ ଇଏ ବାତ୍ୟା ଆଶ୍ରୟସ୍ଥଳୀ ଅବସ୍ଥା ଯାହା, ଏଠି ତ ଆଉ ରହିବା ସାପେକ୍ଷ ନୁହେଁ, ଗାଈ ଗୋରୁ ବି ରହିପାରିବେନି। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଗଲାଣି, କବାଟ ଝରକା କିଏ ଦୁର୍ବୃତ୍ତମାନେ ନେଇଗଲେଣି। ପାହାଚ ଦେଖନ୍ତୁ, ସେ ପାହାଚ ଝରକା କବାଟ କିଛି ନାହିଁ, ଖାଲି ମୁକସାକ୍ଷୀ ଭଳିଆ 2 ଖଣ୍ଡେ ଗ୍ରିଲ୍ ରହିଛି, ସିଏ ବି ମୁକୁଳା ପଡ଼ିଛି। କ'ଣ କହିବେ, ଯେଉଁଭଳି ବି ଦେଖୁଛନ୍ତି ଉପକୂଳ ଅଞ୍ଚଳ ପ୍ରତ୍ୟେକ ବର୍ଷ 1-2 ଲେଖା ବାତ୍ୟା ଆସୁଛି, ଲୋକ ହଇରାଣ ହେଉଛନ୍ତି। ନିଶ୍ଚିତ ଭାବରେ ଯେଉଁ ଲୋକମାନଙ୍କ ପାଇଁ ସରକାର ଯେଉଁ କାମ କରିଛନ୍ତି, ଏଇଟା କରିଥିଲେ କ'ଣ ପାଇଁ? ଲୋକମାନେ ରହିବା ପାଇଁ। ଏଇ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ଦେଖାଯାଉଛି ବା କିଛି ଦୁର୍ବୃତ୍ତ ତାକୁ ନେଇଯାଇଛନ୍ତି, ତାଙ୍କର କୃତାଳି ତୁଡ଼ି ଏସବୁ ଜିନିଷ ସବୁ ନେଇ ତାଙ୍କୁ ବି ମଧ୍ୟ ସବୁ ଜିନିଷ ଆଉ କ'ଣ ସରକାର ଜଗି ରହିପାରିବେ? ଯିଏ ଯାହା ନେଇଯାଇଛି ତାକୁ ବର୍ତ୍ତମାନ ତୁରନ୍ତ କରିବା କାର୍ଯ୍ୟକ୍ରମ କରାଯିବ, ଏବଂ ଯାହା ହେଇଛି, ଯାହା ଭାଙ୍ଗି ରୁଜି ଯାଇଛି ତାକୁ ମଧ୍ୟ ମରାମତି ସେ କରିବେ। ବାତ୍ୟାର ନିରାକରଣ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର କଲେକ୍ଟର ଅଫିସର ନିକଟରେ ବାତ୍ୟା ଆଶ୍ରୟସ୍ଥଳୀ ତିଆରି କରାଯାଇଥିଲା। ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଆଶ୍ରୟ ଖୋଜୁଛି, କାହିଁକିନା ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ତା'ର ରକ୍ଷଣାବେକ୍ଷଣ ରିପ୍ୟାରିଂ ନିହାତି ଆବଶ୍ୟକ ହେଉଛି। ପ୍ରତିବର୍ଷ ତ 1-2 ବାତ୍ୟା ଆସୁଛି, ତା'ର କେମିତି ରିପେୟାର ହୋଇ ଠିକ୍ କରାଗଲେ ଧନଜୀବନ ବାତ୍ୟା ସମୟରେ ଲୋକ ଆଶ୍ରୟ ନେଇପାରିବେ।
ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁ ଉଦ୍ଦେଶ୍ୟ ରଖା ହୋଇକି ସରକାର ପକ୍ଷରୁ ନିର୍ମିତ କରାଯାଇଥିଲା କେନ୍ଦ୍ରାପଡ଼ା ସହରରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହାର ରକ୍ଷଣାବେକ୍ଷଣ ଅଭାବରୁ, ମରାମତି ଅଭାବରୁ ନଷ୍ଟ ହେବାକୁ ବସିଲାଣି। ଯେଉଁ ରହିଛି କବାଟ ଝରକାଗୁଡ଼ିକ ଭାଙ୍ଗି ରୁଜିବା ସହିତ ଘରର ମଧ୍ୟ ଛାତ ମଧ୍ୟ ଆସ୍ତେ ଆସ୍ତେ ଖରାପ ଅବସ୍ଥାକୁ ଆସିଲାଣି। ଏ ନେଇକି ମଧ୍ୟ ଯେଉଁ ରହିଛି ଜିଲ୍ଲା ପ୍ରଶାସନ ନିକଟରେ ସେମାନେ ଲୋକମାନେ ଦାବି କରିଛନ୍ତି, ଯଦି ଏହାର ରକ୍ଷଣାବେକ୍ଷଣ ସରକାର ପକ୍ଷରୁ କରାଯାଏ ଏବଂ ମରାମତି କରାଯାଏ, ଯେଉଁଭଳି ଭାବେ ପ୍ରାକୃତିକ ଦୁର୍ବିପାକ ଆସୁଛି, ସେ ବାତ୍ୟା ହେଉ କି ବନ୍ୟା ହେଉ, ସେହି ସମୟରେ ଲୋକମାନେ ଯେଉଁ ଗରିବ ଲୋକମାନେ ଅଛନ୍ତି ସେତେବେଳେ ଆଶ୍ରୟ ନେବା ନେଇ ସୁବିଧା ପାଇପାରିବେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। ସମ୍ବଲପୁର ଜିଲ୍ଲା ଜୁଜୁମରା ବ୍ଲକ କୁକୁଡ଼ାପାଲି ପଞ୍ଚାୟତ କୁସନପୁରୀ ଗାଁରେ ହାତୀ ଆତଙ୍କ। ସନ୍ଧ୍ୟା ହେଲେ ହାତୀ ଆସି ଆତଙ୍କ ଖେଳାଉଛନ୍ତି ଗାଁରେ। କିଛି ଲୋକଙ୍କ ଘର ଭାଙ୍ଗି ଦେବା ସହ ଘରର କବାଟ ଭାଙ୍ଗି ଭିତରକୁ ପଶି ବସ୍ତାରେ ଥିବା ଧାନ ଖାଇଦେଉଛନ୍ତି ହାତୀ। ଏମିତିକି ଗାଁରେ ଥିବା ସ୍କୁଲର ପାଚେରୀ ମଧ୍ୟ ଭାଙ୍ଗି ଦେଇଛନ୍ତି, ଧାନ କ୍ଷେତ ମାଡ଼ି ମକଚି ଦେଉଛନ୍ତି। କିଛିଦିନ ହେଲା ହାତୀମାନେ ଏଭଳି ଆତଙ୍କ ଖେଳାଉଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ତେବେ ସିଧାସଳଙ୍କ ଲୋକଙ୍କ ମୁହଁରୁ ଜାଣିବା କ'ଣ ସେମାନଙ୍କର ଅସୁବିଧା ହେଉଛି ଏବଂ କାହାକୁ ସେମାନେ ଜଣାଇଛନ୍ତି ହାତୀ ଘୋଡ଼ାଇବା ନାହିଁ। ସିଧାସଳଖ ଯିବା ସମ୍ବଲପୁର ଜୁଜୁମରା କୁସନପୁରୀ ଗାଁକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଜୁଜୁମରା ଗାଁରେ, କୁସନପୁରୀ ଗାଁରେ ବର୍ତ୍ତମାନ ସେ ଗାଁ ଲୋକଙ୍କର କ'ଣ ସମସ୍ୟା ରହୁଛି, ବନ ବିଭାଗକୁ ସେମାନେ ଏ ନେଇକି ଜଣାଇଛନ୍ତି କି ନାହିଁ ଏବଂ ବନ ବିଭାଗ କ'ଣ ପଦକ୍ଷେପ ନେଇଛି ବର୍ତ୍ତମାନ ସୁଦ୍ଧା? ହଁ ଦେଖନ୍ତୁ ବନ୍ଦିତା, ଆମେ ଅଛୁ କୁସନପୁରୀ ଗାଁରେ। କୁସନପୁରୀ ଗାଁରେ ହାତୀ ଆତଙ୍କ। କୁସନପୁରୀ ଗାଁର ଦାଣ୍ଡ ମଝି ଦାଣ୍ଡରେ ଦେଖନ୍ତୁ ସିଧାସଳଖ ଦୃଶ୍ୟ। ମଝି ଦାଣ୍ଡରେ ଘରର ଯେଉଁ ରହିଛି ଘର ଖୁମ୍ବ ରହିଥିଲା ସେ ତାକୁ ଭାଙ୍ଗି ଦେଇଛନ୍ତି ଏବଂ ଗୋଟିଏ ପଟେ ଦେଖିବେ ଆଜବେଷ୍ଟସ୍ ଭାଙ୍ଗି ଦିଆଯାଇଛି। ଏପଟେ ଯେଉଁ ସାଇଡ଼୍ରେ ଘର ରହିଛି ତାଙ୍କ ଘର ଭିତରୁ ଧାନ ବସ୍ତା କାଢ଼ିକି ଖାଇଛନ୍ତି ଏବଂ ସେପଟେ ଦେଖାଯାଉଛି ତାଙ୍କର ଏବେ ଘରର ମୁଖ୍ୟ ଦ୍ୱାରକୁ ସେମାନେ ମରାମତି କରୁଛନ୍ତି, ତାକୁ ମଧ୍ୟ ହାତୀ ଭାଙ୍ଗି ଦେଇଛନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖାଉଛୁ କୁସନପୁରୀ ଜୁଜୁମୁରା ବ୍ଲକ, ସମ୍ବଲପୁର ଜିଲ୍ଲାର ଜୁଜୁମୁରା ବ୍ଲକ କୁସନପୁରୀ ଗାଁର। ହାତୀ ଆକ୍ରମଣ ତ ବିଭିନ୍ନ ସମୟରେ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ହୋଇଥାଏ, କିନ୍ତୁ ଜଙ୍ଗଲରୁ ଗାଁ ଭିତରକୁ ପଳାଇ ଆସୁଛନ୍ତି। ଗାଁ ମଝି ଦାଣ୍ଡରେ ଯେତେବେଳେ ହାତୀ ଏମିତି ଆତଙ୍କ ଖେଳୁଛି ତ ଗ୍ରାମବାସୀ ନିଶ୍ଚିନ୍ତ ଭୟଭୀତ ହୋଇଯାଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଘର ଭାଙ୍ଗିଛି? ହଁ ଆଜ୍ଞା, ଆମର ଘର ଭାଙ୍ଗିଦେଇଛି। ରାତିରେ ଆସିଥିଲେ ଦୁଇ ଘର ତିନି ଘରକି ଆସିଥିଲେ, ଗଲା ବେଳକୁ ସେ ଇଜା କରୁଛି, ସବୁ କରୁଛି, ଭାଙ୍ଗି ଦେଇଛି, ଯାର ଜାଣି ଯାହା ପାଉଛି ଧରିକି ପଳାଉଛି। ପୁରା ଗାଁ ଭିତରକୁ ଦାଣ୍ଡ ଭିତରେ ପଶିକି ଏମିତି ଭାଙ୍ଗୁଛି? ହଁ, ଗାଁ ଭିତରେ ପଶିଛି, ସେ ଆମର ଗାଁ ମୁଣ୍ଡରେ ବି ଭାଙ୍ଗିଛି। ତିନି ଚାରି ଦିନ ହେଲାଣି ବ୍ରିଜ କାମ ପାଇଁ ଆସିଥିଲେ ଲୋକମାନେ, ସେମାନେ ଭୟଭୀତ ହୋଇ ପଳାଇଲେ ଉଡ଼ି ଜମା, ସେ ବୋଲି ଚାଲିଛି। ସ୍କୁଲର ପାଚେରୀ ବି ଭାଙ୍ଗିଛି, ସ୍କୁଲର ପାଚେରୀ ଭାଙ୍ଗିଛି। ଏକା ଇରେ କିଛି କାହାକେ ଜଣେଇଥିଲେ ଫରେଷ୍ଟ ବାଲା କି କାଣା? ନା ନା, ଫରେଷ୍ଟ ବାଲାକୁ ତ କିଛି ଜଣା ଜଣେଇ ସାରିଛନ୍ତି ବର୍ତ୍ତମାନ। ଆଉ ତାପରେ ଏଇଟା ଆଜ୍ଞା ସାତ ବର୍ଷ ଆଠ ବର୍ଷ ହେଲା ନା, ସବୁ ବର୍ଷ ଏମିତି ବହୁତ ନୁକସାନ କରୁଛନ୍। ତାପରେ ଘର ମାନେ ଭାଙ୍ଗି ଦେଇକରି ଯୋଗୁଁ ଆମର ଟୋକନ ସିଷ୍ଟମ ହେଇଥିଲା, ସେ ଟୋକନ ସିଷ୍ଟମରେ ତାମାନେ ଯେତେବେଳେ ଲୋକମାନଙ୍କ ଟୋକନ ବି ନାଇଁ ଆସିଲା ବେଲେ ସେ ଧାନ ମାନେ ଯେତେବେଳେ ଭର୍ତ୍ତି କରିକିରି ଘରମାନଙ୍କୁ ରଖିଛନ୍, ସେତେବେଳେ ସେ ଧାନର ସନ୍ଧାନରେ ଆସୁଛନ୍, ହାତୀମାନେ ଗାଁ ଭିତରକୁ ଢୁକି ଯାଉଛନ୍, ଆଉ କବାଟ ମାନେ ଫାଡ଼ିକରି ଏ ଧାନ ବସ୍ତା ମାନେ ଘିଚିକରି ଖାଇବାର ଚକରରେ ସେମାନେ ଢୁକି ଆସୁଛନ୍ ଘର ଭିତର ମାନଙ୍କୁ, ଘର ଭିତରକୁ ପଶି ଧାନ ଖାଇଦେଉଛନ୍ତି। ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା, ଦେଖିବା ଯେଉଁ ଘର ରହିଛି ଘର ଭିତରକୁ ଭିତରେ ରହିଥିଲା ଧାନ, କିନ୍ତୁ ଏ ଭିତରୁ ମଧ୍ୟ ଧାନ ସେ ହାତୀ ଧାନ ବସ୍ତା ଆଣି ଖାଇଦେଇଛି, ଯାହା ଅଭିଯୋଗ କରୁଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆଉ ଟିକେ ଦେଖେଇବେ କୁସନପୁରୀ ଗାଁ। ଏ କୁସନପୁରୀ ଗାଁ ଯେଉଁ ରହିଛି ଗାଁ ଦାଣ୍ଡ ଭିତରେ ହିଁ ହାତୀ ଆସି ଆତଙ୍କ ଖେଳାଉଛନ୍ତି, ଦେଖିପାରୁଥ ଉଭୟ ପଟରେ ଯେଉଁ ରହିଛି ଘରଗୁଡ଼ିକୁ ମୁଖ୍ୟତଃ ପଶି ଯାଉଛନ୍ତି ଏବଂ ହାତୀ ଆତଙ୍କ ଦ୍ୱାରା ଆତଙ୍କିତ ଗ୍ରାମବାସୀ। ଆମେ ଟିକେ ମହିଳାମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ସିଧାସଳଖ କେମିତି ହାତୀ ହାତୀ କାଣା ତମର ପୁରା ଘର ଭିତରେ କେମିତି ଢୁକି ଆସୁଛନ୍ତି ହାତୀ? ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଘରର ଚାଳ ମଧ୍ୟ ଭାଙ୍ଗି, ଖପର ଚାଳ, ଖପର ଚାଳକୁ ମଧ୍ୟ ହାତୀ ଭାଙ୍ଗି ଦେଇଛନ୍ତି, ଯେହେତୁ ଗାଁ ଭିତରେ ଦେଇ ହାତୀମାନେ ଅତିକ୍ରମ କରୁଛନ୍ତି ଏବଂ ଦୁଇ ପଟରେ ଥିବା ଘରଗୁଡ଼ିକୁ ସେମାନେ ମୁଖ୍ୟତଃ ଟାର୍ଗେଟ କରୁଛନ୍ତି। ଯେ ଧାନ ଯେହେତୁ ଧାନଗୁଡ଼ିକ ଭିତରେ ରଖାଯାଉଛି ଏବଂ ଧାନ ଖାଇବା ପାଇଁ ଯାହା ଗ୍ରାମବାସୀଙ୍କ କହିବା କଥା, ଆଜ୍ଞା ଧାନ ଖାଇବା ଲାଗି ଏଇଟା ଆସୁଛନ୍ କାଣ ଆକ୍ଚୁଆଲି ଆପଣ ଖାଇବା ପାଇଁ ଆସୁଛନ୍ତି? ଆଜ୍ଞା, ଏ ବର୍ଷ ଆମ ସରକାରଙ୍କର ଭୁଲ ଅଛି, ଯେହେତୁ ଟୋକନ ବ୍ୟବସ୍ଥା ଯେଉଁ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି।
ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ ଆସିନାହିଁ, ଧାନ ଘର ମାନଙ୍କର ଷ୍ଟକ୍ ଅଛି, କେବଳ ସରକାର ତାଇ ହାତୀ ହାତୀ ଆସିବେ ବରାବର ଆସିବେ, ଧାନ ଅଛି ଚାଷୀମାନଙ୍କର ଘରେ ଧାନ ଅଛି, ଆଉ ହାତୀ ବରାବର ଆସିବେ, ଏଥିପାଇଁ ସରକାର ପୁରା ତାଇ ଆଜ୍ଞା ମୋର ଜାଣିବାର ହିସାବରେ ହାତୀ ଗାଁ ଭିତରକୁ କେବେ ତାର ମାନେ ମୁଁ ନାଇଁ ଜାଣି ଆଜ୍ଞା, ଏଇଟା ପହିଲା ଏଇଟା ତାର ମାନେ ହାତୀ ଆସିଲେ, ଆଉ ଯଦି ହାତୀ ଯେବେ ଆସିଲେ ଆମର ଗାଁ ମୁଣ୍ଡରୁ ବନ୍ଧ ଆଡ଼େ ସାଇଡ୍ ହେଇକିରି ପଳେଇ ଯାଆନ୍, କିନ୍ତୁ ଏଇଟା ଆଜ୍ଞା ମୋର ଜାଣିବାର ହିସାବରେ ଏଇଟା ପ୍ରଥମ କରି ମୁଁ ଜାଣୁଛି ଯେ ଗାଁ ଭିତରେ ହାତୀ ପ୍ରବେଶ କରିଥିଲେ। ପ୍ରତିକ୍ରିୟା ମଧ୍ୟ ନେବା ବାବୁ, ପାଠ ପଢୁଛ କଲେଜ ଥି? ହାତୀ ଭିତରକେ ପୁରା ଢୁକି ଆଉଛନ୍, କାଣ ଫରେଷ୍ଟ ବାଲେ କିଏ ଆସିଥିଲେ କି ନାଇଁ? କେହି ନା ଆସେ, କେହି ନା କିଛି ସାହାଯ୍ୟ ସହଯୋଗ କିଛି ନାଇଁ କରେ, ଗାଁ ଲୋକେ ଜନ୍ମ ଭାଙ୍ଗିଛେ ନା କିଛି ନାଇଁ କରେ। ହାତୀ ଆଜ୍ଞା ଆସୁଛେ କେନ ଆକ୍ଚୁଆଲି? କାରଣ ବଡ଼ମା ଅଭୟାରଣ୍ୟ ଆଡ଼ୁ ଆସୁଛି? ହଁ, ଅଭୟାରଣ୍ୟରୁ ଆସୁଛନ୍, ଆଉ ଏଇଟା ଦୀର୍ଘ 7 ବରଷ ହେଲାନ ଏଇଟା ଆସୁଛନ୍, କିନ୍ତୁ ଗାଁ ଭିତରକେ ଏଇଟା ପହିଲା ଆଏ। ମୁଇଁ ଆଜ୍ଞା 5 ଏକର ପନିପରିବା କରସି, ଆଉ ସେ ପନିପରିବାରେ ସେମାନେ ଡେଲି ସେ ଗୋଟେ ରାସ୍ତାଟେ ବନେଇ ଦେଇଛନ୍ ସେନୁ, ଆଉ ଡେଲି ସେନୁ ଯାଉଛନ୍ ଆସୁଛନ୍ ରହୁଛନ୍, ସେ ପନିପରିବାକେ ଆମେ ଆଉ ତୁଲି ଯାଇ ନା ପାର୍ବା, ସେମାନେ ଏନ୍ତା ମାଡ଼ି ମୁଡ଼ାକିରି ଏନ୍ତା ଖେଚଖେଚା କରିଦେଉଛନ୍ ଯେ ସେଟା ଆମେ ସେନୁ ତ ଆନି ନା ପାର୍ବାର କିଛି। କାଲି ହଁ, କାଲି ସେମାନେ ଆସିଥିଲେ, ସେମାନେ ବି ଏଇଟା ଫଟୋଫୁଟା କରିକିରି ଯାଇଛନ୍, ଆଉ କାଲି ଫରେଷ୍ଟ ଡିପାର୍ଟମେଣ୍ଟରୁ 4 ଲୋକ ଆସିକିରି ଆମର ବାରିରେ ଜଗିଥିଲେ ସନ୍ଧ୍ୟାନୁ ରାତି ଯାଇବେ। କିନ୍ତୁ କ'ଣ କରିବା କଥା, ଆମେ ଟିକେ ପଚାରିବା କଥା ଆଜ୍ଞା, କାଣ କଲେ ହେବା ଭାବୁଛନ୍? ପ୍ରତିକ୍ରିୟା ନେବା ଆଉ କିଛି ଦେଖିବା, ଗାଁର ଯୋଉ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଆମର ସେନୁ ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁ ଯଦି ସୋଲାର ଯଦି ସୁବିଧା ହେତା, ଆଉ ସୋଲାରର ଏନ୍ତା ପ୍ରୋଜେକ୍ଟ ବସେଇକରି ଯଦି ହାତୀ ଯେନ୍ତା ନାଇଁ ଆସିପାର, ସୋଲାର ଫେନ୍ସିଂ, ହଁ ସୋଲାର ଫେନ୍ସିଂ ଯଦି ସୁବିଧା କରିପାରିଦେ ବେଲେ ଆମର ପନିପରିବା ବି ଆଉ ଟିକେ କରିଦେଉ, ଆଉ ଚାଷ ବି ହେନ୍ତା, ଆଉ ସେଥିଲାଗି ଧୀରେ ଧୀରେ ସିଧାସଳଖ କୁସନପୁରୀ ଗାଁର ଦୃଶ୍ୟ ତ ଆମେ ଦେଖାଉଥିଲୁ, ଗାଁ ଭିତରେ ହାତୀ ଆତଙ୍କ। ଏବଂ ଗ୍ରାମବାସୀଙ୍କ କହିବା କଥା ହେଉଛି ଯେ ବଡ଼ରମା ସଂରକ୍ଷିତ ଜଙ୍ଗଲ ଅଛି, ହାତୀ ସେପଟରୁ ପଳେଇ ଆସୁଛନ୍ତି, ଏବଂ ସୋଲାର ଫେନ୍ସିଂ ବ୍ୟବସ୍ଥା ଯଦି କରାଯିବ, ଜଙ୍ଗଲ ତଟବର୍ତ୍ତୀ ଅଞ୍ଚଳକୁ ଯଦି ସୋଲାର ଫେନ୍ସିଂ ବ୍ୟବସ୍ଥା କରାଯିବ, ତାହେଲେ ହାତୀ ହୁଏତ ଗାଁ ଭିତରକୁ ଆସିପାରନ୍ତାନି। ତଥାପି ମୁଁ କ୍ୟାମେରା ପର୍ସନ୍ଙ୍କୁ ଆଉ ଥରେ ଅନୁରୋଧ କରି ଦେଖେଇବେ, ଗାଁ ଭିତର ଦେଇ ଯେତେବେଳେ ହାତୀ ଅତିକ୍ରମ କରୁଛନ୍ତି ଏବଂ ପଶି ଆସୁଛନ୍ତି, ଧାନ ସବୁ ଷ୍ଟକ୍ ରହିଛି ଗାଁ ଗୁଡ଼ିକରେ, ଧାନ ଖାଇବା ପାଇଁ ମୁଖ୍ୟତଃ ହାତୀ ପଳେଇ ଆସୁଛନ୍ତି, ଏବଂ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେହେତୁ ପୂର୍ବରୁ ତାଙ୍କ ଗାଁ ନିକଟବର୍ତ୍ତୀ ଜଙ୍ଗଲ ପାଖ ଅଞ୍ଚଳକୁ ଆସୁଥିଲେ ହାତୀ, କିନ୍ତୁ ଏବେ ଗାଁ ଭିତରକୁ ମଧ୍ୟ ପ୍ରବେଶ କରି ପକାଉଛନ୍ତି, ଘର ଦ୍ୱାରା ଭାଙ୍ଗି ଦେଉଛନ୍ତି। ବିଲକୁଲ, କୁସନପୁରୀ ଗାଁରେ ହାତୀ ଆତଙ୍କ, ଏବଂ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ବନ ବିଭାଗକୁ ମଧ୍ୟ ଜଣାଇଛନ୍ତି। ସବୁ ପ୍ରକାରର ଚେଷ୍ଟା ମଧ୍ୟ ବନ ବିଭାଗ କରାଯାଉଥିବା ଆମେ ମଧ୍ୟ ଅନୁମାନ କରୁଛୁ। ହୁଏତ ବନ ବିଭାଗ ସେମାନଙ୍କ ପ୍ରତି ସେତିକି ଦୃଷ୍ଟି ଦେବ ହାତୀମାନଙ୍କୁ ଘୋଡ଼ାଇବା ନେଇ, ଏବଂ ଲୋକମାନଙ୍କର କିଛି ଯେପରି କ୍ଷୟକ୍ଷତି ନ ହୁଏ ସେ ନେଇକି ଟିକେ ଦୃଷ୍ଟି ଦିଆଯିବ ସରକାରଙ୍କ ତରଫରୁ। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବାରମ୍ବାର ଜନବସତି ମୁହାଁ ହେଉଛନ୍ତି ହାତୀ, ଏବଂ ସାମ୍ନାସାମ୍ନି ହେଉଛନ୍ତି ହାତୀ ଓ ମଣିଷ। ହାତୀ ଜନବସତି ମୁହାଁ ହେଲେ ଘରଦ୍ୱାର ଏବଂ ଚାଷବାସ ନଷ୍ଟ କରିଥାଏ, ନେଇଥାଏ ଅନେକ ଧନଜୀବନ। ହାତୀ ମଣିଷ ଲଢ଼େଇରେ କେତେବେଳେ ହାତୀ ମରେ ତ ଆଉ କେତେବେଳେ ମଣିଷର ପ୍ରାଣ ଯାଇଥାଏ। ଜନବସତିରୁ ଜଙ୍ଗଲ ଆଡ଼କୁ ହାତୀକୁ ଘୋଡ଼ାଇବା ଦାୟିତ୍ୱ ହେଉଛି ବନ ବିଭାଗର। ଏ ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରିଛି, ଏହାକୁ ନେଇ ଲୋକେ ଚିନ୍ତିତ ଅଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। କୈଳାସ, ବର୍ତ୍ତମାନ ତାଜା ତଥ୍ୟ କ'ଣ ମିଳୁଛି ଆପଣଙ୍କୁ, ଏବଂ ଲୋକମାନଙ୍କ ପ୍ରତିକ୍ରିୟା କ'ଣ କେମିତି ଦେଖୁଛନ୍ତି ହାତୀ ମଣିଷର ଏହି ଲଢ଼େଇକୁ ନେଇ? ଦେଖନ୍ତୁ ନିଶ୍ଚା ବନ୍ଦିତ, ଯେହେତୁ ଗଞ୍ଜାମ ଜିଲ୍ଲା କଥା କହିବା, ବେସିକାଲି ଆମର ଯେଉଁ ଦିଗପଣ୍ଡି କଥା କହିବା ଏବଂ ଅନ୍ୟାନ୍ୟ ଅଞ୍ଚଳ, ଏଠାରେ କାରଣ ଜନବସତି ଆଡ଼କୁ ଧୀରେ ଧୀରେ ମୁହାଁ ହେଉଛନ୍ତି ହାତୀ, ଏବଂ ଅନେକ ସମୟରେ ଧନଜୀବନ ନଷ୍ଟ କରୁଛନ୍ତି, ଯାହାକି ଚାଷଜମି ମଧ୍ୟ ନଷ୍ଟ କରୁଥିବା ଦେଖିବାକୁ ମିଳୁଛି। କେତେବେଳେ ହାତୀ ମରୁଛି ତ କେତେବେଳେ ମନୁଷ୍ୟ ମଧ୍ୟ ହାତୀର ଆକ୍ରମଣରେ ମୃତ୍ୟୁବରଣ କରୁଛି। ତେବେ କେଉଁ କାରଣ ରହୁଛି ଜନବସତି ଆଡ଼ୁ ମୁହାଁ ହେଉଛି ହାତୀ, ସେ ନେଇ ଆମ କିଛି ପରିବେଶବିତ ଅଛନ୍ତି, ତାଙ୍କୁ ସିଧା ଭାବେ ପଚାରିବା କେମିତି ଦେଖୁଛନ୍ତି ଧୀରେ ଧୀରେ ଯାହାକି ଜନବସତି ଆଡ଼ କ'ଣ କାରଣ ଥାଇପାରେ? ଯେଉଁ ଡେଭଲପମେଣ୍ଟ ନାଁରେ ଯେଉଁ ଗଛ କଟା ଚାଲିଛି, ଆଉ ଯେଉଁ ବନ୍ୟ ନାହିଁ, ତ ହାତୀ ଆସିବ ନିଶ୍ଚୟ ସହର ଅଭିମୁଖୀ ହେବ। ଏବେ ହାତୀ ଆସୁଛି, ପରେ ଯେଉଁ ଯେଉଁ ବନ୍ୟଜନ୍ତୁ ଅଛନ୍ତି ସମସ୍ତେ ଆସିବେ, ନା ହାତୀକି ଖାଇବାକୁ ମିଳୁଛି, ନା ମଣିଷ ହାତୀଙ୍କ ଉପଦ୍ରବରୁ ବଞ୍ଚିପାରୁଛି। ଏହି ପ୍ରତି ଯଦି ବନ ବିଭାଗ ଓ ସରକାର ଯଦି କୌଣସି ପ୍ରକାର ପଦକ୍ଷେପ ନ ନେବେ, ତ ଭବିଷ୍ୟତରେ ଉଭୟ ହାତୀ ଓ ମନୁଷ୍ୟର ଅସୁବିଧା ଅଧିକ ମାତ୍ରାରେ ହେବ। ସେଥିପାଇଁ ସରକାରଙ୍କୁ ବନ ବିଭାଗଙ୍କୁ ନିବେଦନ ରହିଛି, ଯେତେ ଶୀଘ୍ର ହୋଇପାରିବ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବ୍ୟବହାର କ'ଣ ଷ୍ଟେପ୍ ରହିବା ଆବଶ୍ୟକ ଯାହାଫଳରେ ହାତୀ ଜନବସତି ଆଡ଼କୁ ନ ଦେଖନ୍ତୁ? ହାତୀ ମନୁଷ୍ୟ ଖାଲି ନୁହଁ, ବନ୍ୟପ୍ରାଣୀ ମଧ୍ୟରେ ଅଧିକ ସମୟ ଏମିତି ଲଢ଼େଇ ଲାଗିଥାଉଛି, ସେଥିରେ କୌଣସି ମନୁଷ୍ୟ ମରୁଛି ଅବା ହାତୀ ମରୁଛି। ଏମିତି ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ଗଲେ ରେଳ ଧକ୍କା ହେଉ ଅବା ସଡ଼କ ଦୁର୍ଘଟଣା ହେଉ, ଏମିତିରେ ବହୁତ ହାତୀଙ୍କ ଜୀବନ ଯାଇଛି ଅସମୟରେ, କାହିଁକି ନା ମନୁଷ୍ୟ ହିଁ ତା'ର କାରଣ। କାହିଁକି ମନୁଷ୍ୟ ଯେଉଁ ଆମର କରୁଛି ବନ ନଷ୍ଟ ଏତେ ମାତ୍ରାରେ, ତାହାଦ୍ୱାରା ହିଁ ସେମାନେ ଜନବସତି ହେଉଛନ୍ତି। ଖାଦ୍ୟ ଅଭାବ ତଥା ରହିବା ବାସସ୍ଥାନ ଅଭାବ ଯେଉଁକୁ ସେମାନେ ଗାଁ ମୁଁ ଅଭିମୁଖ ହେଉଛନ୍ତି, କାହିଁକି ନା ଏବେ ଫସଲ ଆଦାୟ କରିବା ସମୟ ବିଲରେ ଫସଲ ଥାଉଛି, ସେମାନେ ଖାଦ୍ୟ ଯେଉଁ ଆଶାରେ ପଳେଇ ଆସୁଛନ୍ତି କିନ୍ତୁ ରାତିରେ ସେମାନେ ଯାଇପାରୁନାହାନ୍ତି। ମଣିଷ ହାତୀ ମଧ୍ୟ ଲଢ଼େଇ ଲାଗୁଛି ଏମିତି କଣ୍ଟିନ୍ୟୁ, ତାହାଦ୍ୱାରା ମଣିଷ ମରୁଛି ଏବଂ ହାତୀ ମରୁଛି। କିନ୍ତୁ ଆମେ ବନ ବିଭାଗକୁ ଗୋଟିଏ ଅନୁରୋଧ କରିବୁ, ଯେଉଁ ହାତୀ ପାଇଁ ଆମର ରହୁଛି ସ୍ପେଶାଲ କରିଡ଼ର ବନାଯାଉ, ସେହି କରିଡ଼ର ଭିତରେ ମନୁଷ୍ୟର ଅବାଧ ପ୍ରବେଶକୁ ରୋକାଯାଉ, ଯଦ୍ୱାରା କି ହାତୀଙ୍କ ବଂଶ ବୃଦ୍ଧି ପାଇବ ଓ ହାତୀ ଯେଉଁ ସୁରକ୍ଷା ରହିପାରିବ। କ'ଣ କହିବେ, ଖାଦ୍ୟ ଅନୁସରଣରେ ପଳେଇ ଆସୁଛନ୍ତି ଜନବସତି, କ'ଣ କରାଗଲେ ସେମାନେ ଜଙ୍ଗଲ? ଦେଖନ୍ତୁ, ତାଙ୍କର ନ୍ୟାଚୁରାଲ ହାବିଟେଟ୍ ଯେଉଁଟା ଅଛି ସେଇଟାକୁ ନଷ୍ଟ କରାଯାଉ, ସେଇଟା ହେଉଛି ମୁଖ୍ୟ କାରଣ। ବୁଝିବାକୁ ପଡ଼ିବ ଯେ ହାତୀ ସହରାଭିମୁଖ କାହିଁକି ହେଉଛନ୍ତି, ଜନବସତିମୁଖ କାହିଁକି ହେଉଛନ୍ତି, ସେମାନେ ସେଇଠି ଖାଦ୍ୟ ପାଉନାହାନ୍ତି ପ୍ରପର୍ଲି, ତାଙ୍କର ନ୍ୟାଚୁରାଲ ହାବିଟେଟ୍କୁ ନିରନ୍ତର ସେଇଟାକୁ ନଷ୍ଟ କରାଯାଉଛି। ତା ପ୍ରତି ଯଦି ସେନ୍ସିଟିଭ୍ଲି ନିଆଯାଏ ଜିନିଷଟାକୁ, ବହୁତ ଆମେ କରିପାରିବା। କାରଣ ଦେଖନ୍ତୁ, ଭବିଷ୍ୟତରେ ଏମିତି ବି ହେଇପାରେ ଗୁଡ଼ାଏ ସ୍ପିସିସ୍ ଖତମ ହେଇଯାଇଛି, ହାତୀ ବି ଆମର ମାନେ ଭାରତର ଗୋଟେ ପରିଚୟ ହାତୀ, କିନ୍ତୁ ଆମେ ସେଇଟା ବି ଆଗାମୀ ଦିନରେ ମୋତେ ଯାହା ଲାଗୁଛି, କାରଣ ମୁଁ ଦେଖୁଛି ଓଡ଼ିଶା ସବୁଠୁ ହାତୀ କ୍ୟାଜୁଆଲିଟିରେ ନମ୍ବର ୱାନ୍ ଅଛି। ସୋ ସେଇଟା ସେ ଛବିଟା ବଦଳୁ, ଆଉ ତା ପାଇଁ କିଛି ଗୋଟେ କରିଡ଼ର ତିଆରି କରାଯାଉ, ଯେଉଁଠିକି ସେମାନେ କିନ୍ କ'ଣ ଦେଖୁଛନ୍ତି କରିଡ଼ର ତିଆରି କଲେ ହାତୀ ସୁରକ୍ଷା? ହଁ, ନିଶ୍ଚିତ ଗୋଟେ ଭଲ ପଦକ୍ଷେପ, ସରକାର ଉପରେ ପଦକ୍ଷେପ ନିଅନ୍ତୁ, କାହିଁକି ହାତୀ ଜଙ୍ଗଲ କ୍ଷୟ ହେଉଛି, ହାତୀ ମାନେ ଖାଇବା ଖାଦ୍ୟ ଅନୁସରଣରେ ସେ ଗାଁ ମୁଖା ହେଉଛି, ସହର ମୁଖା ହେଉଛି। ଯଦି ହାତୀ କରିଡ଼ର କରାଯାଏ ତାହେଲେ ହାତୀର ସୁରକ୍ଷା ହୋଇପାରିବ ଏବଂ ଗୋଟେ ଜୀବଟା ଗୋଟେ ବଞ୍ଚିପାରିବ, ମଣିଷ ମଧ୍ୟ ଏଥିରୁ ରକ୍ଷା ପାଇପାରିବ। ସେଥିପାଇଁ ସରକାର ଆମେ ନିବେଦନ କରୁଛୁ, ହାତୀର ସୁରକ୍ଷା କରନ୍ତୁ, କରିଡ଼ର ସୃଷ୍ଟି କରନ୍ତୁ। ଆପଣ କେମିତି ଦେଖୁଛନ୍ତି, ଯେହେତୁ ଆପଣ ପରିବେଶ ପ୍ରେମୀ, ଆଉ କେମିତି ସୁରକ୍ଷା? ଦେଖନ୍ତୁ, ସବୁ ପ୍ରକାରର ପଶୁ ପକ୍ଷୀ ସମସ୍ତଙ୍କର ଏଇ ଏଠି ବଞ୍ଚି ରହିବାର ଅଧିକାର ରହିଛି, ଯେହେତୁ ଜଙ୍ଗଲ ନଷ୍ଟ ହେଉଛି, ଯଦ୍ୱାରା ସମସ୍ତ ପଶୁ ପକ୍ଷୀମାନେ ଆମର ଗାଁ ଅଭିମୁଖେ କି ସହର ଅଭିମୁଖେ ହେଉଛନ୍ତି, ଯଦ୍ୱାରା ମଣିଷର ଶିକାର ହେଉଛନ୍ତି କିମ୍ବା ମଣିଷ ସେମାନଙ୍କର ଶିକାର ହେଉଛି। ଆର କୌଣସି ପଦକ୍ଷେପ ନେଲେ ହିଁ ଆର ଯଦ୍ୱାରା ମଣିଷ ସୁରକ୍ଷା ରହିପାରିବ ଏବଂ ପଶୁପକ୍ଷୀମାନେ ସୁରକ୍ଷା ରହିପାରିବେ। ଆମେ ଯାହା କିଛି ଆଲୋଚନା କରିଥିଲେ, ଆମ ସହିତ କିଛି ପଶୁପ୍ରେମୀ ଥିଲେ ଏବଂ ପରିବେଶ ପ୍ରେମୀ ମଧ୍ୟ ଥିଲେ, ସେମାନଙ୍କର କହିବା କଥା ଯେହେତୁ ଜଙ୍ଗଲର କରିଡ଼ର ଆବଶ୍ୟକ ରହିଛି ଏବଂ ଉପଯୁକ୍ତ ଖାଦ୍ୟପେୟ ଆମେ ଯଦି ଯୋଗାଇ ଦେଇପାରିବା ତାହେଲେ ହାତୀ ଏବଂ ଜନବସତି ଆଡ଼କୁ ମୁହାଁ ପାରିବେ ନାହିଁ। ବନ୍ଦିତା, ତେବେ ସମୟ ସରିଛି, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ newsitnodia.com। ଆମ ଫେସବୁକ୍ ପେଜ୍ ରହିଛି /newsitnodia, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @newsitnodia, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ରହିଛି /newsitnodia। ନମସ୍କାର।